ଗଞ୍ଜାମ ଜିଲ୍ଲା ଗୋପାଳପୁର ଅନ୍ତର୍ଗତ ବିକ୍ରମପୁର ଠାରେ ବିଜେପି ପକ୍ଷରୁ ସଦସ୍ୟ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମବାସୀମାନେ ନିଜର ନାମ ପଞ୍ଜୀକୃତ କରିବା ସହ ଗ୍ରାମର ବିଭିନ୍ନ ରାସ୍ତାରେ ସ୍କୁଲ ପରିସର ଓ ବନ୍ଧ ପାର୍ଶ୍ୱରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ସମାଜସେବୀ ତଥା ବିଜେପି ନେତ୍ରୀ ସୁଶ୍ରୀ ମାନିନୀ ଦେବୀ ଏହାର ନେତୃତ୍ୱ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ସୁବାସ ସାହୁ ଓ ଏ ତେଜେଶ୍ୱର ପାତ୍ର ନାଇଡୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେବା ସହ ବହୁମାତ୍ରାରେ ବୃକ୍ଷରୋପଣ କରିବା ଦ୍ୱାରା ପରିବେଶ ସନ୍ତୁଳନ ରକ୍ଷା ପାଇପାରିବ ବୋଲି ମଧ୍ୟ ଗ୍ରାମବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ସେହିପରି ଗୋପାଳପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ସହ ମିଶି ସୁଶ୍ରୀ ମାନିନୀ ଦେବୀ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ସେ ପ୍ରାୟ 500 ଚାରାକୁ ସଂଗ୍ରହ କରି ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଥିବା ସୂଚନା ମଧ୍ୟ ଦେଇଛନ୍ତି।